ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜାତନ୍ତ୍ର ଲାଇଭକୁ ସ୍ୱାଗତ। ରଥଯାତ୍ରା ଅବସରରେ ବାରିପଦା ବାଗୁଡ଼ା ରୋଡ଼ ଠାରେ ଥିବା ୟୁରୋକିଡ୍ସ ପ୍ରି ସ୍କୁଲ ପକ୍ଷରୁ କୁନି କୁନି ପିଲାଙ୍କୁ ନେଇ କୁନି ରଥଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆମ କଳା, ସଂସ୍କୃତି ଏବଂ ପରମ୍ପରାକୁ ସମ୍ମାନ ଦେଇ କୁନି କୁନି ପିଲାଙ୍କର ବୈଦିକ ବିକାଶ ତଥା ଜଗନ୍ନାଥଙ୍କ ପ୍ରତି ଓଡ଼ିଶାର ସଂସ୍କୃତି ପ୍ରତି ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ବିଦ୍ୟାଳୟର ନିର୍ଦ୍ଦେଶକ ଶ୍ରୀକାନ୍ତ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କ୍ରମେ ଅନୁଷ୍ଠିତ ଏହି କୁନି ରଥଯାତ୍ରାରେ ପିଲାମାନଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ପୂଜା ପଣ୍ଡା ଭାବରେ ସୋହମ ଦାସ, ପ୍ରୀତମ ପତି, ଦିବ୍ୟ ଆୟୁଷ ମିଶ୍ର, ରିୟାଂଶ ପାଣି, ରାଜଲକ୍ଷ୍ମୀ ବେହେରା, ଜୟାଦିତ୍ୟ ଗିରି ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରିବା ବେଳେ 80ରୁ ଉର୍ଦ୍ଧ୍ୱ କୁନି କୁନି ଛୋଟ ଛୋଟ ଛାତ୍ରଛାତ୍ରୀ ରଥ ଟାଣିଥିଲେ। ଏହି କୁନି ରଥ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ଭକ୍ତଙ୍କ ସହ ଅଭିଭାବକମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ବିଦ୍ୟାଳୟର ସଂଯୋଜିକା ସୁଚିସ୍ମିତା ପଣ୍ଡା, ଶିକ୍ଷୟତ୍ରୀ ଅମିତା ପଣ୍ଡା, ବନ୍ଦନା ମାଝି, ପିଙ୍କି ମିଶ୍ର, ଜାହ୍ନବୀ ପଲ୍ଲେଇ, ମଞ୍ଜୁକ୍ତା ରଣା, ସସ୍ମିତା ରଥ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।